ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର କରିସ୍ମା। ଆମ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଚକୁଳି ପିଠା କେମିତି ବନା ହେଉଛି ଦେଖିବା। ଓଡ଼ିଆଙ୍କର ଗୋଟେ ମୁଖ୍ୟ ପିଠା କେମିତି ବନା ହେଉଛି ଚାଲନ୍ତୁ ଦେଖିବା। ପ୍ରଥମେ କିଛି ସୋରିଷ ତେଲ ନେଇକି ତାୱା ଗରମ କରିଦେଇଥିଲି ଏବଂ ବାଇଗଣ ନାଡ଼ା ସାହାଯ୍ୟରେ ତାକୁ ଭଲ ଭାବରେ ମୁଁ ତାୱା ସାହାଯ୍ୟରେ ଚାରିପଟରେ ଲଗେଇ ଦେଇଥିଲି। ତାପରେ ଦେଖନ୍ତୁ, କିଛି ଚାଉଳ ବିରିକୁ ବତୁରେଇ ନେଇଥିଲି, ଓଭର ନାଇଟ୍ କରି ବତୁରେଇ ନେଇଥିଲି। ଏମିତି ଆଣକୁ ଦେଖନ୍ତୁ, କେତେ ଭଲ ଭାବରେ ଆଣ ପ୍ରସ୍ତୁତ ହେଇଯାଇଛି। ଆଣକୁ ତାପରେ ତାୱାରେ ଏମିତି ପକେଇକି ଭଲ ଭାବରେ ଗୋଲ ଗୋଲ କରିକି ଚକୁଳି ପିଠା ବନେଇବା। ଏମିତି ସବୁ ଭଲ ଭାବରେ ଚକୁଳି ପିଠା ହେଇଗଲା ପରେ, ଗୋଟି ଗୋଟି କରିକି ଏମିତି ଭଲ ଭାବରେ ହେଇଗଲା ପରେ ଆପଣ ତାକୁ ଗୁଡ଼ କିମ୍ବା ଚିନି ସାହାଯ୍ୟରେ ଖାଇପାରିବେ ଏବଂ ଡାଲମା ସାହାଯ୍ୟରେ ମଧ୍ୟ ଚକୁଳିକି ଖାଇପାରିବେ। ଦେଖନ୍ତୁ, ଗୋଟେ ଭଲ ଭାବରେ ଚକୁଳି ପିଠା ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ପୁଣି ଥରେ ତେଲ ଲଗେଇକି ଆଉ ଥରେ ତାୱାରେ ଏମିତି ଭଲ ଭାବରେ ଚକୁଳି ପିଠା ବନେଇବା। ଦେଖନ୍ତୁ, କେତେ ଭଲ ଭାବରେ ପିଠା ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଗୋଟି ଗୋଟି କରି ଏମିତି ଆଣକୁ ପକେଇକି ଭଲ ଭାବରେ ବନେଇଦେବା। ଆପଣଙ୍କୁ ଗୁଡ଼ ସାହାଯ୍ୟରେ କିମ୍ବା ଚିନି ସାହାଯ୍ୟରେ ଖାଇପାରିବେ। ଦେଖନ୍ତୁ, କେତେ ଭଲ ଭାବରେ ଚକୁଳି ପିଠା ଗୁଡ଼ିକ ବନେଇକି ପ୍ରସ୍ତୁତ ହେଇଯାଇଛି। ଆପଣ ଚାହିଁଲେ ଏମିତି ମଧ୍ୟ ବନେଇ